ଏମିତି ସୁନ୍ଦରୀ ଝିଅ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତମ କଥା ଯେମିତି ବେଟା ତାହାଠୁ ଅଧିକ ସୁନ୍ଦର ତମ ଏଇ ଚେହେରା। ସତରେ ତମ ସହିତ ଏମିତି ରାଉଣ୍ଡ ପରେ ପ୍ରେମ ହବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଆଜି କିଏ କାହାକୁ ନ ଜାଣି କଥାରେ କଥାରେ ଆଜି ରାଉଣ୍ଡ ପରେ ପ୍ରେମ ହେଇଯାଇଛି। ତମେ ନା ଏତେ ହାର୍ଟ ବୋଲି ମୁଁ ବି କେବେ ଭାବିନଥିଲି। ତୁମକୁ ଦେଖିଲା ପରେ ମୁଁ ଠିକ ଜାଣିପାରୁଛି ଯେ ତମେ ଏତେ ସୁନ୍ଦର ରାଜ, ତମେ ଏତେ ସୁନ୍ଦର। ଆଜି ହେଉଛି ପ୍ରେମର ପ୍ରଥମ ଦିନ ଆଉ ପ୍ରଥମ ମିଳନ। ହବ ବୋଲି ଗୋଟେ ସୁନ୍ଦରୀ ଝିଅକୁ ଭଲ ପାଇକି ନିଜକୁ ମୁଁ ଧନ୍ୟ ମନେ କରିଛି। ଏଇ ସିନା ଆସନା ଆଜି ହଜିଯିବା ଆମେ ଏଇ ନଈ ପାଣିରେ ଆମ ଦୁଇ ମାନଙ୍କୁ ହଜେଇ ଦେବା। ଆଇ ଲଭ୍ ୟୁ ଶୀତଲ, ଆଇ ଲଭ୍ ୟୁ। मोर तू न दिले मन बुझे ना
ସାରା